ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ ସହିତ ଜଳକା ନଦୀର ବିପଦ ସଂକେତ ତଳେ ପ୍ରଭାବିତ ହେଉଛି। ମାତ୍ର ପାଣି କମିଥିବା ବେଳେ ପରବର୍ତ୍ତୀ ସମୟରେ ଲୋକଙ୍କ ଦୁଃଖ ବଢ଼ିବାରେ ଲାଗିଛି। ବାଲେଶ୍ୱର ସହରର କଂଗ୍ରେସ ଗଳି, ଭାସ୍କରଗଞ୍ଜ, ବାଲିଆ, ଏକଦାନଗର ଅଞ୍ଚଳରେ ଲୋକଙ୍କ ଘରୋଇ ସାମଗ୍ରୀ ବ୍ୟବସାୟୀମାନଙ୍କ ପ୍ରଭାବିତ ହୋଇଛି। ଘରେ ଥିବା ଚାଉଳ, ଖାଦ୍ୟ ସାମଗ୍ରୀ ସବୁ ନଷ୍ଟ ହୋଇଛି। ଏନେଇ ସହାୟତାର ଆବଶ୍ୟକତା ରହିଛି ବୋଲି ବନ୍ୟା ପ୍ରଭାବିତ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଭଲ ବଡ଼ ବନ୍ୟାଟା ଯାହାଫଳରେ କି ଆମର ଯେଠି ପାଣି ନ ଯିବା କଥା ସେ ଜାଗାକୁ ଚାଲିଛି। ରୋଡ ଗୁଡ଼ା ବୁଲୁଥିଲା ତ ବୁଡ଼ିକି ତା ଅବସ୍ଥା ନାହିଁ ପୁରା ଏକଦମ ତାଡ଼ି ପାଇକି। ତାପରେ ଆମେ ଘରୁ ବାହାରି ନଥିଲୁ 4-5 ଦିନ ହେଲା ବାହାରୁ ଘରୁ ଆଉ ଖାଇବା ପିଇବା ତ ସେ ଝାଡ଼ା ଫେରିତେ ପାଇଖାନାକୁ ଯାଇ ହେଉନି ଏତେ ପାଣି। ଆଉ ଫେରିକି ପାଇଖାନା ଭିତରେ ପାଣି ବୁଡ଼ିଗଲା ଆଉ କ'ଣ କରିବେ? ରହୁছে সেরকম ଆଉ ଘରେ ପାଣି ପଡ଼ୁଛି ବଡ଼ ଜୋର। ଏଇ ଛାତରେ କଣ୍ଟିନ୍ୟୁ ବର୍ଷା ହେଇକିରି ଏଇ ଯେଉଁ ଘର କରିଥିଲେ ସେଥିରେ ପାଣି ଭାରି ଜୋର ପଡ଼ୁଛି। ପରିବା ଚାଷ ସବୁ ହେଇଛି ଆଉ ନାହିଁ କିଛି, ସବୁ ବୁଡ଼ୁବେ। 3-4 ଦିନ 5 ଦିନ ପାଣି ବୁଡ଼ିଲାଣି ମାନେ ସେ ଗଛ ଘାସ ଗଛ ହିଁ ପଚିଗଲାଣି। ନା ନା କାଲି ଖାଲି ଆସିଥିଲା ଚୁଡ଼ା 750 ଲେଖା ମିଳିଥିଲା ଆଉ ଗୁଡ଼ ଚିନି ଏଇ 50 ଆଉ ଗୋବିନ୍ଦ ଭାଇ କହିଲେ ହଁ ସବୁ ମିଳିବ ତମକୁ ମିଳିବ ଆଉ ସେ ଆରଆଇ ଆସିନେ ଇଏ କରିକି ମିଳିବ। ନୀଳଗିରି, ରେମୁଣା, ବାଲେଶ୍ୱରରେ ବନ୍ୟା ଯୋଗୁଁ ନଳକୂପ ପ୍ରଭାବିତ ହୋଇଥିବା ବେଳେ ଏବେ ପିଇବା ପାଣି ପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୟାଙ୍କର ଯୋଗେ ଓ ପାଣି ବୋତଲ ଯୋଗାଇ ଦିଆଯାଇଛି। ଅନ୍ୟପଟେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜିଲ୍ଲା ପ୍ରଶାସନ ସହ ଉଚ୍ଚସ୍ତରୀୟ ବୈଠକ କରି ବନ୍ୟା ଓ ବନ୍ୟା ବିପନ୍ନଙ୍କ ପାଇଁ ସୁବିଧା ଅସୁବିଧାର ବାବଦରେ କ'ଣ ପ୍ରଶାସନ ପଦକ୍ଷେପ ଗ୍ରହଣ କରାଯାଇଛି ସେ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହାସହ ବନ୍ୟା ପରିସ୍ଥିତି ସୁଧୁରିବା ନ ପର୍ଯ୍ୟନ୍ତ କାର୍ଯ୍ୟରେ ଅବହେଳା କଲେ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସାଂସଦ କହିଛନ୍ତି। ମାଟି ପକେଇ ପୋତି ଦେଇଛନ୍ତି, ଫଳରେ ପାଣିର ନ୍ୟାଚୁରାଲ ପ୍ୟାସେଜ ଅବରୁଦ୍ଧ ହୋଇଗଲା। ଯାହାଫଳରେ ମୁଁ ପ୍ରଶାସନକୁ ଆଜି କହିଲି ଗଡ଼ା ଭାଷାରେ ଯେ ବିତ୍ତଶାଳୀ ଲୋକଙ୍କର ଦାସ ଆଉ ଗରିବ ଲୋକଙ୍କର ଜମ ଭଳିଆ ବ୍ୟବହାର କଲେ ହେବନି, ହୃଦୟବତ୍ତାର ସହିତ କରିବେ। ଯେଉଁମାନଙ୍କର ଦାୟିତ୍ୱହୀନତା ପାଇଁ ଏ ବନ୍ୟା ମାନେ ସୀମା ଲଙ୍ଘନ କରିଛି ସେମାନଙ୍କ ଭିତରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ଯେଉଁମାନେ କାମ କରିବା ପାଇଁ ୱାର୍କ ଅର୍ଡର ପାଇବା ପରେ ବି କାମକୁ ଢିଲା କରିଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ଆଜି ସ୍ପଷ୍ଟ ଭାଷାରେ କୁହାଯାଇଛି। ଦ୍ୱିତୀୟ କଥା ହେଲା, ଆଜି ବି ଇଞ୍ଜିନିୟରମାନଙ୍କୁ କହିଲି ଆଜି ସହଦେବ କୁଣ୍ଡରେ ଯେଉଁ ପରିସ୍ଥିତି ହେଉଛି ଏପାଇଁ ପ୍ରଶାସନିକ ଦାୟିତ୍ୱହୀନତା, ନିଷ୍କ୍ରିୟତା ଦାୟୀ। ତେଣୁ ବନ୍ୟା ପରେ ହେବ, ଏବେ ତତ୍କାଳ ଯେଉଁ କାମ କରାଯାଇଥିଲା କୁହାଯାଇଥିଲା ସେଟା ବି ପୁରା ଦମରେ ହେଇପାରୁନି। ଆମେ ଏସବୁ ପାଇଁ ଦାୟିତ୍ୱ ନେଉଛୁ ଏବଂ ବର୍ତ୍ତମାନ ଟିକେ ଫିଲ୍ଡକୁ ଯିବା। ମୁଁ 5 ଦିନ ହେଲା କଲେକ୍ଟର, ବିଡିଓ, ତହସିଲଦାର ସମସ୍ତେ ରେଗୁଲାର କଥା ରହୁଛୁ। ନିଜେ ବି ଆମେ କିଛି ବ୍ୟବସ୍ଥା କରି ପଠାଇଥିଲୁ। ଡ୍ରାଇ ସରକାର ତରଫରୁ ପ୍ରଶାସନ ତରଫରୁ ଦିଆହେଇଛି, ଫ୍ରି କିଚେନ୍ ହେଇଛି, ଡ୍ରାଇ ଫୁଡ୍ ଦିଆଯାଇଛି, ଲୋକଙ୍କୁ ପଲିଥିନ୍ ଦିଆଯାଇଛି। ଆମେ ବି କିଛି ପଲିଥିନ୍ ଦେଇଛୁ, ଡ୍ରାଇ ଫୁଡ୍ ଦେଇଛୁ। ଏବେ ମୁଁ କିଛି ନେଇକି ଯାଉଛି ଏରିଆରେ ଦେଖିବୁ। ବର୍ତ୍ତମାନ ସଦର ଯିବୁ, ତାପରେ ରେମୁଣା ଯିବୁ, ତାପରେ ଅନ୍ୟ ଯିବୁ। ସେଥିପାଇଁ ଆମେ ବର୍ତ୍ତମାନ କରୁଛୁ ସଦର ସବୁ ବିଡିଓ ମାନଙ୍କୁ ବି କହିଛି ଆମ ସହିତ ରହିବେ। ଏମଏଲଏ କ୍ୟାଣ୍ଡିଡେଟ୍ ମାନେ ଆମ ସହିତ ରହିବେ। ଆମେ ବୁଲିକି ଦେଖିବୁ, ଲୋକଙ୍କ ସମସ୍ୟା ସହିତ ଆମେ ପୁରା ଦମରେ ଅଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ମୁଁ କଥା ହେଇଛି ଏସବୁ ବିଷୟରେ, ଦିଲ୍ଲୀରେ ଯାଇଥିଲେ ଏବଂ ସେଥିପାଇଁ ସବୁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଏବେ ବି ଏସ୍ଆରସିଙ୍କୁ ଲଗେଇଥିଲୁ, ସେ ମୁଖ୍ୟମନ୍ତ୍ରୀ ସହିତ ଉପରେ ଅଛନ୍ତି, କଥା ହେଇପାରୁନୁ। ଏଠି ପାଣି ମୁଁ ଯେଉଁଠି ଠିଆ ହେଇଛି ଏଠି ମଣିଷ ପାଣି। ଏଠି ଯେତେବେଳେ ପାଣି ଚାଲେ ଲୋକମାନେ ଖାଲି ଭଗବାନଙ୍କୁ ହିଁ ଭରସା କରିଥାନ୍ତି, କାରଣ ବାଲେଶ୍ୱର ଯେଉଁ ସୁନ, ଗଙ୍ଗା, ବୁଢ଼ାବଳଙ୍ଗର 3ଟି ନଦୀର ପାଣି ଏଇ ବାଟେ ହିଁ ପ୍ରଭାବିତ ହୋଇଥାଏ। ଏଠି ଏଣ୍ଡିଂ ହେଇକି ଏଠି ଯାଇକି ସମୁଦ୍ର ଚାନ୍ଦିପୁର ଯାଇକି ମିଶିଥାଏ। ଏଠି ଯାହା ହଉ ଏବେ ପାଣି ଛାଡ଼ିଛି, ଅନେକ ଘର ପାଣି ବସୁଛି, ପକ୍କା ଘର, ମାଟି ଘର ସବୁ ଲୋକ ଏଫେକ୍ଟେଡ୍ ହେଇଛନ୍ତି। ତେଣୁ ଆମର ପ୍ରିୟ ପ୍ରତାପ ନନା ଯେଉଁ MP ମାନ୍ୟବର ଆସିଥିଲେ ସିଏ ବି ମଧ୍ୟ ଦେଖିଲେ। ଏଠି ତ ପିଡିଓଙ୍କୁ ଫୋନ୍ କଲେ, ପ୍ରତ୍ୟେକ ଦିନର ଯେତିକି ଲେଖା ଚୁଡ଼ା ଦେବା କଥା ଶୁଖିଲା ଖାଦ୍ୟ ଯେଉଁ 4-5 ଦିନର କାହିଁକି ଦିଆଯାଇନି ବୋଲି ପ୍ରଶ୍ନ କରିଛନ୍ତି। କିଛି ସିଏ କହିଲା କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇନାହାନ୍ତି, ସମ୍ପୂର୍ଣ୍ଣ ଆସିନାହିଁ। ଆମର ସରପଞ୍ଚ ବି ଆମ ସାଙ୍ଗରେ ବୁଲୁଛନ୍ତି। ସରପଞ୍ଚ କହିଲେ ସାର୍ କିଛି ଅଛି, ଆମେ ସବୁଆଡ଼େ କରିକି ଦିଆ ଚାଲିଛି। ସମ୍ପୂର୍ଣ୍ଣ 5 ଦିନର ଚୁଡ଼ା ଯାହା ହେଇଛି ସମସ୍ତେ ପାଇବେ।